ମୁଁ ଆଜି ସ୍ୱପ୍ନରେ କାଲି କ'ଣ ଦେଖିଛି କାଲି ସ୍ୱପ୍ନରେ ମୁଁ କ'ଣ ଦେଖିଛି ବିରିୟାନୀ ଆସିବ ଆଜି ଆଉ ମୁଁ ଖାଇବି ବୋଲି ଆଣିବ ନା ଆଜି ଟିକେ ବିରିୟାନୀ ଚିକେନ ବିରିୟାନୀ କଣ କହୁଥିଲୁ ଖାଇବା ପାଇଁ ବିରିୟାନୀ ମୁଁ ସ୍ୱପ୍ନ ଦେଖିଛି ଆଣିବ ନା ବିରିୟାନୀ ଚିକେନ ବିରିୟାନୀ ଆସିବ ଆଜି ଖାଇଦବୁ ଆଉ ଯାହା ହଉ ଏମିତି ସ୍ୱାମୀ ଜଗତେ ନାହିଁ ଗୋଟାଏ ବୋଲି ସ୍ୱାମୀ ତ ମୋର ଯେତେବେଳେ ଯାହା କହିଲା ବେଳକୁ ନେଇ ଆସୁଛନ୍ତି ଆଉ ବସିଗଲେ ପଇସା ଗଣିବାରେ ବାପ ପୁଅ ବସି ଯାଇଛନ୍ତି ପଇସା ଗଣୁଛନ୍ତି ହେଲେ ପଇସା ମତେ ଟିକେ ଦିଅ ନା ଏଇଟା ବା ଅଫିସ ବିରିୟାନୀ ଆସିବ ତ ଚଣ୍ଡିଖୋଲ ଯାଇକି ଆସେ ତାପରେ କୁଆଡେ ତ ଆସିଲା ବେଳକୁ ବିରିୟାନୀ ନେଇକି ପଳେଇ ଆସିଥିଲେ ତ ଆମେ ବିରିୟାନୀ ମୁଁ ସବୁ ବାହାର କରିଦେଲି ବାହାର କରିକି କୋଳଥ ଏରା ଆଉ ଏଟା ହଉଛି ସୋରିଷ ଘରୋଇ ସୋରିଷ ଜଣେ